ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାର ବିନ୍ଦରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରୁଛି। ପରମ ପ୍ରେମମୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କର ଅଭୟ ପଦାର ବିନ୍ଦରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣରେ ସେବକ ମଥାନତ ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରିବା ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଅହେତୁକୀ ଆନନ୍ଦ ଏବଂ ତଜ୍ଜନିତ ମନର ଯେଉଁ ପରିଭାଷା, ଇଏ ସେବକର କାର୍ଯ୍ୟକ୍ରମକୁ ଆପଣମାନେ ହୃଦୟର ସହିତ ଗ୍ରହଣ କରିଛନ୍ତି, ଅନେକ ବାର୍ତ୍ତା ମଧ୍ୟ ପ୍ରେରଣ କରୁଛନ୍ତି, ଏହା ଇଏ ସେବକକୁ ଅନେକ ପ୍ରେରଣା ମଧ୍ୟ ପ୍ରଦାନ କରୁଛି। ଏଣୁ ବଳିଆ ବିଚାର ଆପଣମାନଙ୍କ ଜୀବନ ପାଇଁ ଏକ ଚରମ ପାଥେୟର ସ୍ୱରୂପ ହେଉ, ଏହା ହିଁ ନିଶ୍ଚିତ ଭାବରେ ଅଭିଳାଷା ରଖିବି, ବିନମ୍ର ପ୍ରାର୍ଥନା ରଖିବି ଗୁରୁ ଗୋବିନ୍ଦଙ୍କର ଅଭୟ ଚରଣ ତଳେ। ବେଳେବେଳେ ଆପଣମାନେ ଶାସ୍ତ୍ରରେ, ପୁରାଣରେ ଅନେକ କିମ୍ବଦନ୍ତୀ, ଅନେକ ଆଖ୍ୟାୟିକା, ଅନେକ ପ୍ରସଙ୍ଗ ଆପଣମାନେ ଶ୍ରବଣ କରନ୍ତି। ସେଠି କ'ଣ ହୁଏ ନା, ଆପଣମାନେ ଦେଖିବେ ସାଧକାତ୍ମାମାନଙ୍କର ଜୀବନରେ, ସାଧୁସନ୍ଥମାନଙ୍କର ଜୀବନରେ ଅନେକ ସମୟରେ ଏକ ସ୍ଖଳନ ପ୍ରବୃତ୍ତିର ଚରିତ୍ର ଚିତ୍ରିତ ହେଇଛି ଅନେକ ସ୍ଥାନରେ। ଅମୁକ ସନ୍ଥ ଜଣେ ବା ଅମୁକ ଋଷି ତପସ୍ୟା କରୁଥିଲେ। ଧରନ୍ତୁ, ବିଶ୍ୱାମିତ୍ର ମେନକାଙ୍କର ପ୍ରସଙ୍ଗ ବି ଆପଣମାନେ ଗ୍ରହଣ କରିପାରନ୍ତି। ବିଶ୍ୱାମିତ୍ର ଏଭଳି ଏକ ସାଧକାତ୍ମା, ଏଭଳି ଏକ ସାଧକାତ୍ମା ଯିଏ ଦ୍ୱିତୀୟ ସ୍ୱର୍ଗ ରଚନା କରିଥିଲେ। ବ୍ରହ୍ମା, ପ୍ରଜାପତି ବ୍ରହ୍ମା ଇଏ ସଂସାରଟାକୁ ସୃଷ୍ଟି କରିସାରିଲା ପରେ ଇଏ ସଂସାରରେ ଯାହା ଯାହା ତିଆରି କରିଥିଲେ, ସିଏ ଏକ ଦ୍ୱିତୀୟ ସ୍ୱର୍ଗ ମଧ୍ୟ ତିଆରି କରିପାରିଥିଲେ। ଦ୍ୱିତୀୟ ସ୍ୱର୍ଗର ଅର୍ଥାତ୍ ଆଉ ଏକ ନୂତନ ସୃଷ୍ଟିର ପରାକାଷ୍ଠାକୁ ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲେ ଏକମାତ୍ର ବିଶ୍ୱାମିତ୍ର। ଏବଂ ସେ ଯେତେବେଳେ ତପସ୍ୟାରେ ମଗ୍ନ ହେଉଛନ୍ତି ଏବଂ ତପସ୍ୟାରେ ଅତ୍ୟଧିକ ନିବିଡ଼ ହେଉଥିଲା ବେଳେ ଇନ୍ଦ୍ର ତାଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ମେନକା ନାମକ ଏକ ଅପ୍ସରାକୁ ତାଙ୍କ ନିକଟକୁ ପ୍ରେରଣ କରିଥିଲେ। ଏବଂ ସିଏ ତାଙ୍କର ନୃତ୍ୟ, ସଙ୍ଗୀତ, ସେବା ଇତ୍ୟାଦି ଦ୍ୱାରା ତାଙ୍କର ମନକୁ ବିମୋହିତ କଲେ ଏବଂ ତାଙ୍କର ତପସ୍ୟାକୁ ମଧ୍ୟ ଭଗ୍ନ କଲେ। ଏବଂ ତପସ୍ୟାକୁ ଭଗ୍ନ କରିସାରିଲା ପରେ ଆପଣମାନେ ଯେତେବେଳେ ତପସ୍ୟା ଭଗ୍ନ ହେଉଛି, ଯେତେବେଳେ ବିଶ୍ୱାମିତ୍ର ଅନୁଭବରେ ଆଣୁଛନ୍ତି ଯେ ମୋର ତପସ୍ୟାରେ, ସାଧନାରେ ବାଧା ପ୍ରାପ୍ତ କରାଇବା ପାଇଁ ଦେବରାଜ ଇନ୍ଦ୍ର ଏଇଭଳି ଏକ ପ୍ରହେଳିକାମୟ ଅବସ୍ଥାଟିଏ ଏଠି ସୃଷ୍ଟି କଲେ, ତେଣୁ ମନରେ ଭୀଷଣ କ୍ରୋଧିତ ହେଇଛନ୍ତି। ଏବଂ ମନରେ ଭୀଷଣ ଭାବରେ କ୍ରୋଧ ଯେତେବେଳେ ହେଇଛନ୍ତି, ସିଏ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ କହିଛନ୍ତି, "ହେ ଦେବେନ୍ଦ୍ର, ତୁମେ ଭୁଲି ଯାଅ ନା, ଆମେ ମଣିଷ। ଆଉ ମଣିଷ ଭିତରେ ସେ ସାମର୍ଥ୍ୟ ଅଛି, ଏକମାତ୍ର ମଣିଷ ନିକଟରେ ସେ ସାମର୍ଥ୍ୟ ଅଛି ଯେ ଦେବତାର ପଦରେ ଆସୀନ ହେଇପାରେ। ମଣିଷ ଭିନ୍ନ ଅନ୍ୟ କୌଣସି ଜୀବର ସାମର୍ଥ୍ୟ ନାହିଁ ଦେବତ୍ୱର ପରାକାଷ୍ଠାକୁ ସେ ବଜାୟ ରଖିପାରିବ ବା ଦେବତ୍ୱର ଆଚରଣକୁ ସେ ନିଜ ଭିତରେ ସୃଷ୍ଟି କରିପାରିବ। କାହିଁକି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।" ମଣିଷ, ଏକମାତ୍ର ମଣିଷ ନିକଟରେ ଦିବ୍ୟ ଜ୍ଞାନର ପରାକାଷ୍ଠା ରହିଛି। ତେଣୁ ଦେବରାଜ ଇନ୍ଦ୍ର ମଧ୍ୟ ଯେହେତୁ ନିଜର ଏଇଭଳି ଏକ କର୍ମ ପାଇଁ ସେ ନିଜେ ଅନୁତାପ କରିଛନ୍ତି ଏବଂ ପରୋକ୍ଷରେ ଖୁସି ହେଉଥିଲେ ପ୍ରଥମେ, କିନ୍ତୁ ଜଣେ ସାଧକ ନିଷ୍ଠ, ତପୋନିଷ୍ଠ ଋଷିର ତପଶ୍ଚର୍ଯ୍ୟାରେ ଯେହେତୁ ବାଧା ସୃଷ୍ଟି କରିଥିଲେ, ଏହା ପାଇଁ ମଧ୍ୟ ସେ ଅନୁତାପ ମଧ୍ୟ କରିଛନ୍ତି। ତେବେ ଇଏ ପ୍ରସଙ୍ଗକୁ ଶୁଣିଲା ବେଳେ ବେଳେବେଳେ ସାଧାରଣରେ ଆଲୋଚକମାନେ ବେଳେବେଳେ ଗୋଟେ ଭୁଲ ଆଲୋଚନା ବଶମ୍ବଦ ହେଇଯାନ୍ତି। ତାହା କ'ଣ ନା, ମୁନେହେରପି ମତି ଭ୍ରମಂ, ମୁନିମାନଙ୍କର କାଳେ ମତିଭ୍ରମ ସେଠି ହେଲା। ଏଇଭଳି କଥାକୁ ଆମେ ବିଭିନ୍ନ ସମୟାନ୍ତରରେ ଭିନ୍ନ ଭିନ୍ନ ଭାବରେ ଆମେ ଆଲୋଚନା କରୁ। ତେବେ ଯେଉଁମାନେ ସାଧକାତ୍ମା, ତାହା ଏକ ଅବସ୍ଥାର, ଅବସ୍ଥା ବିଶେଷର କଥା, ସବୁବେଳର କଥା ନୁହେଁ। କାହିଁକି ତାହେଲେ ଆମେ ଏକ ସାଧନାର ସିଦ୍ଧିର ଚରମ ସୋପାନରେ ଥିବା ମଣିଷ ପୁଣି କ'ଣ ପାଇଁ ଭ୍ରଷ୍ଟ ହେଉଛି? ତାର କାରଣ କ'ଣ ହେଇପାରେ? ସେଭଳି ଆଖ୍ୟାୟିକା ବା ସେଭଳି ଉପାଖ୍ୟାନ କ'ଣ ଏ ସମାଜକୁ ଦିଗ୍ଦର୍ଶନ ଦିଏ? ତେଣୁ ସମାଜକୁ ଦିଗ୍ଦର୍ଶନ ଦିଏ। ଆଜି ବି ଆପଣମାନେ ଦେଖିବେ, ଏଇ ବର୍ତ୍ତମାନର ତାତ୍କାଳିକ ସମାଜରେ ସାଧୁସନ୍ଥମାନଙ୍କର, ଅନେକ ସାଧୁସନ୍ଥମାନଙ୍କରେ କେଉଁଠି ମିଛରେ କରାଯାଉଛି, କେଉଁଠି ବାସ୍ତବତା ମଧ୍ୟ ଅଛି। ସ୍ଖଳିତ ଚରିତ୍ର ରୂପରେ ମଧ୍ୟ ଅନେକଙ୍କୁ ଚିତ୍ରିତ କରାଯାଉଛି। ସେ ବାସ୍ତବ ସେୟା ନୁହଁ, କିନ୍ତୁ ଚିତ୍ରିତ କରାଯାଉଛି। ଆଉ କେତେକ ବାସ୍ତବ ମଧ୍ୟ ସେୟା ଅଛନ୍ତି। ତାହେଲେ ଏହା କ'ଣ? ତେଣୁ ଗୁରୁଦେବ ଏକ ସୁନ୍ଦର ଭାବରେ ତାକୁ ଗୋଟେ ମୀମାଂସା କଲେ ଯେ ଜଣେ ସାଧକ ସାଧନା କରି କରି ସିଦ୍ଧି ପ୍ରାପ୍ତ ହେଇପାରେ, ଏହା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି ତା ଭିତରେ ସଂଯମତାର ପରିଭାଷା ନାହିଁ, ଯଦି ତା ଭିତରେ ଶୃଙ୍ଖଳିତ ହେବାର ବାତାବରଣଟି ସେ ତିଆରି କରିନି, ବାସ୍ତବ ଇନ୍ଦ୍ରିୟ ସକଳ ତାର ଇଚ୍ଛାଧୀନ ଅବସ୍ଥାକୁ ଆସିନାହାନ୍ତି, ସେ ଯେଡ଼େ ବଡ଼ ସାଧକ ଆତ୍ମା ହେଲେ ବି ଭ୍ରଷ୍ଟ ନିଶ୍ଚିତ ଭାବରେ ହେବ। ଯୋଗ ଭ୍ରଷ୍ଟ ଅଭିଜାୟତେ, ଗୀତା କହିଲେ। ସେ ନିଶ୍ଚିତ ଭାବରେ ଯୋଗ ପର୍ଯ୍ୟାୟରୁ ସେ ନିଶ୍ଚିତ ଭାବରେ ଭ୍ରଷ୍ଟ ହେବ। ତେଣୁ ଗୁରୁଦେବ କହିଲେ, ସାଧନ ନଥାଇ ଜଣେ ସନ୍ଥ ହେଲେ ବି ଏବଂ ସଂଯମିତ ବିହୀନ ଅବସ୍ଥାରେ ଜଣେ ଯେତେବେଳେ ସିଦ୍ଧିପ୍ରାପ୍ତ ବି ହେଉଛି, ତାପରେ ବି ସେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛି ଏ ରାଜ୍ୟକୁ। କାରଣ ସଂଯମ ଭାବ ନଥାଇ ସନ୍ଥ ହେବା, ସଂଯମିତ ନ ହୋଇ ସାଧକ ସାଜି ତୁମେ ଯଦି ସିଦ୍ଧିପ୍ରାପ୍ତ ବି ହୋଇଛ, ପୁନଶ୍ଚ ଆଉ ଥରେ ତଳକୁ ଫେରିବ, ଆଉ ଥରେ ନିମ୍ନଗାମୀ ହେବା ପାଇଁ ତୁମେ ବାଧ୍ୟ ହେବ। କାରଣ ସଂଯମତା ହିଁ ହେଉଛି ପ୍ରଥମ କଥା। ଆପଣମାନେ ଦେଖନ୍ତୁ, ଯେଉଁ ବିଶ୍ୱାମିତ୍ର ସାଧକାତ୍ମା ଦ୍ୱିତୀୟ ସ୍ୱର୍ଗ ରଚନା କରିଥିଲେ, ତାଙ୍କ ପାଖରେ କ'ଣ ସିଦ୍ଧି ନଥିଲା? ତାଙ୍କ ପାଖରେ କ'ଣ ତପଶ୍ଚର୍ଯ୍ୟାର ଫଳ ନଥିଲା? ସବୁ କଥା ଥିଲା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଅସଂଯମିତର ଭାବନା, ଗୋଟିଏ ମୁହୂର୍ତ୍ତରେ, ଅଧିକ ସମୟ ନୁହେଁ, ଗୋଟିଏ ମୁହୂର୍ତ୍ତ ଭିତରେ ଆମେ ଯେତେବେଳେ ମାନସିକ ସ୍ତରରେ ସ୍ଖଳିତ ହେଇଯାଉ ବା ମାନସିକ ସ୍ତରରେ ଆମେ ବୌଦ୍ଧିକ ସ୍ଖଳିତ, ମାନେ ଏହା ଅର୍ଥ ଯେ ଆପଣମାନେ ମାନସିକ ସ୍ତରରେ ସ୍ଖଳିତ ସେଇ ହୁଏ ଯାହାର ବିଚାରଧାରା, ବିବେକବୋଧ ଯେତେବେଳେ କମିଯାଏ। ବିଚାରଧାରା, ବିବେକ ବା ବୁଦ୍ଧିକୁ ଯେତେବେଳେ ଆଶ୍ରୟ କରିବାଟା ଜୀବନ କମିଯାଏ, ସେତିକି ବେଳେ ସ୍ୱେଚ୍ଛାଚାର ବିଚାରଟା ସୃଷ୍ଟି ହୁଏ। ମନାନୁଗାମୀ କ୍ରିୟା ହେଇଯାଏ ଜୀବନର। ମନ ମାଡ଼ି ବସେ ଆମର କାହାକୁ ନା ମସ୍ତିଷ୍କର ବିଚାରକୁ। ସେଠି ବୁଦ୍ଧି ମାଡ଼ି ବସେ ନା। ଆମ ଭିତରେ ବିବେକଶୀଳତା ଆମ ଜୀବନକୁ ନିୟନ୍ତ୍ରଣ କରିପାରେ ନା। ତାହା ହେଉଛି ଗୋଟିଏ ମୁହୂର୍ତ୍ତ। ତେଣୁ ମନସ୍ମୃତିରେ ଗୋଟେ ବଡ଼ କଥାଟେ କୁହାଗଲେ, ମାତା ସ୍ୱସା ଦୁହିତ୍ରା ବା ନ ବିବିଗିତାସନୋ ଭବେତ୍ ବଳବାନ ଇନ୍ଦ୍ରିୟଗ୍ରାମଂ ବିଦ୍ୱାଂସଂ ମପି କର୍ଷତି। ବିଦ୍ୱାଂସଂ ମପି କର୍ଷତି, ଏ ହେଉଛି ତାର ଉଦାହରଣ। ଅର୍ଥାତ୍ ମାତା, ସ୍ୱସା, ଦୁହିତ୍ରା। ସ୍ୱସା କହିଲେ ଭଉଣୀ, ମା ହଉ, ଭଉଣୀ ହଉ ବା ଦୁହିତା କହିଲେ ପୁତ୍ରୀ ହଉ, କନ୍ୟା ହଉ, ଏମାନଙ୍କ ନିକଟରେ ନିରୋଳାରେ ଏକାନ୍ତରେ କେତେବେଳେ ଅବସ୍ଥାନ କରିବ ନାହିଁ। କାହିଁକି ନା ବଳବାନ ଇନ୍ଦ୍ରିୟ ଗ୍ରାମମ୍, ଇନ୍ଦ୍ରିୟ ସକଳ ବହୁ ବଳବାନ। କେଉଁ ମୁହୂର୍ତ୍ତରେ କେଉଁ ଆଡ଼କୁ ତୁମକୁ ଆକର୍ଷିତ କରି ସେ ତୁମକୁ ଅଧପତନ କରିଦେବ, ପତନୋନ୍ମୁଖୀ କରିଦେବ, ତୁମ ଭିତରେ ସ୍ଖଳିତର ଭାବନା, ସ୍ଖଳନ ଭାବନା ସୃଷ୍ଟି କରିବ, ଏହା ତୁମେ ବି ଜାଣିନା, ଜାଣିପାରିବ ନାହିଁ। ନହେଲେ ସାଧକାତ୍ମା ବିଶ୍ୱାମିତ୍ର ସିଏ ମଧ୍ୟ ସ୍ଖଳନ ହେଇଗଲେ ମେନକାର କଥାରେ, ମେନକାର ଆବଭାବରେ, ମେନକାର ଚାଲିଚଳନରେ, ସେବା ଶୁଶ୍ରୂଷାରେ ସିଏ ମଧ୍ୟ ବିମୋହିତ ହେଇଗଲେ। ତାହେଲେ ସାଧାରଣ ଜୀବନର ପରିଭାଷା କେତେ ଦୂର, ଆମ ତୁମ ଭଳି ଜୀବନର ପରିଭାଷା କେତେ ଦୂର ସମର୍ଥ ହେଇପାରିବ? ତେଣୁ ବଳବାନ ଇନ୍ଦ୍ରିୟ ଗ୍ରାମଂ ବିଦ୍ୱାଂସମ ଅପି କର୍ଷତି। ଇନ୍ଦ୍ରିୟ ଗ୍ରାମ ହେଉଛନ୍ତି ଅତ୍ୟନ୍ତ ବଳବାନ। ତେଣୁ ଆମ ଆଖି କ'ଣ ଦେଖିବ, ତା ପାଇଁ ଆମର ବିଚାର ରହିଛି। ମୋ କାନ କେଉଁ କଥାକୁ ଶୁଣିବ, ମୋ ପାଇଁ ଗୋଟେ ମୋ ନିକଟରେ ବିଚାର ବୋଧ ବା ବୁଦ୍ଧି ଶକ୍ତି ମୋ ଭିତରେ ଈଶ୍ୱର ଦେଇଛନ୍ତି। ଆମେ ସବୁବେଳେ ସବୁ କଥାଟାକୁ ବୁଦ୍ଧିର ପରିଧି ଭିତରକୁ ନେବା ଆବଶ୍ୟକ। ଯୋଉଥିପାଇଁ ଓଡ଼ିଆ ଭାଗବତ ଶିଖେଇଲେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧିକୁ କରି ଆଗୁ ସାର। ତେଣୁ ବିଚାରବନ୍ତ ଭାବରେ ଯେଉଁ ଜୀବନ କାର୍ଯ୍ୟ କରିବାର ଶୈଳୀ ଶିଖିଛି, ପ୍ରତିଟି କର୍ମ ପୂର୍ବରୁ ଆଗେ ବିଚାର, ଆଗେ ବିବେକ ବୋଧତା। ଯେତେବେଳେ ଆମେ ବୁଦ୍ଧିକୁ ନେଇ କାର୍ଯ୍ୟ କରିବା, ଜୀବନ ସେତେବେଳେ ଈଶ୍ୱରୀୟ କୃପାସିକ୍ତ, ଭଗବତ କୃପାସିକ୍ତ ବା ଗୁରୁ କୃପାସିକ୍ତ ହେବା ପାଇଁ ବାଧ୍ୟ ହେବ। ମନାନୁଗାମୀ ସ୍ୱେଚ୍ଛାଚାର ବିଚାରଧାରାକୁ ନେଇ ଯେତେବେଳେ ଆମେ କାମ କରିବା ବା ଆମେ ଭାବିବା ଆମେ ଏକ ବା ଅନେକ ଜ୍ଞାନର ଅଧିକାରୀ ହେଲୁ ବା ଅନେକ ଅନୁଭବର ଅଧିକାରୀ ହେଲୁ, ଅନେକ କୃପାର ଅଧିକାରୀ ହେଇଗଲୁଣି, ଏଣିକି ଆମେ ଯାହା କରିବା ନା, ଏ ପ୍ରକାର ବିଚାରବୋଧ ହିଁ କ'ଣ କରେ ନା ଜୀବନକୁ ପତନ କରେ। ଗୁରୁଦେବ କହୁଛନ୍ତି, ତୁମେ ଯଦି ମୁକ୍ତିପଥର ଅଭିଯାତ୍ରୀ ବି ହୁଅ ନା କାହିଁକି, ସାଧନ କରି କରି ତୁମେ ଚରମ ସିଦ୍ଧିକି ପ୍ରାପ୍ତ ହେଇଥାଇପାର, ଅନେକ ସିଦ୍ଧିର ତୁମେ ନାୟକ ହେଇପାର, ଅନେକ ସିଦ୍ଧିକୁ ତୁମେ ପ୍ରାପ୍ତ ହେଇଥିବାର ଏକ ସାଧକାତ୍ମା ହେଇପାର, ପୁଣି ଥରେ ସ୍ଖଳନ ହବ, ନିଶ୍ଚିତ ହବ। କାହିଁକି ନା ଯଦି ସଂଯମତା ତୁମ ଭିତରେ ନାହିଁ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ଯଦି ନାହିଁ। ଆଉ ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ନିୟନ୍ତ୍ରଣ ଇଏ କଥାରେ ନୁହଁ, ବାକ୍ୟ ଆଡ଼ମ୍ବରରେ ନୁହଁ। ଇଏ ସଂସାରରେ ଆଜି ଯେଉଁମାନଙ୍କ କଥା ଆପଣମାନେ ପତ୍ର ପତ୍ରିକା ଗଣମାଧ୍ୟମରେ ଦେଖୁଛନ୍ତି, ନିନ୍ଦିତ ଚରିତ୍ର, ନିନ୍ଦିତ ବ୍ୟକ୍ତିତ୍ୱ, ସେମାନେ କ'ଣ ନା ବାହାରକୁ ସେମାନେ ଏକ ସଂଯମିତ ସାଧକାତ୍ମା ପରି ଲୋକମାନଙ୍କୁ ସବୁବେଳେ ପ୍ରଦର୍ଶନ କରିକି ଆସିଛନ୍ତି। କିନ୍ତୁ ଭିତରେ ସେ ବାସନା ବା ଭିତରେ ସେ କାମନାର ଅଭିପ୍ସା ବା ସେ ସବୁକୁ ଭୋଗ କରିବାର ଲାଳସା ପ୍ରଶମିତ ହେଇନି ମାନସିକ ସ୍ତରରେ। ସେଟା କ'ଣ ନା ଗୀତା ଏଭଳି ଏକ କଟୁ ମାନେ ମାନେ କଟୁ ଶବ୍ଦରେ ତାଙ୍କୁ ସମାଲୋଚନା କଲେ, କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଗୀତା କହିଲେ, ସେଇ ଲୋକଟା ହେଉଛି ମିଥ୍ୟାଚାର, ମିଥ୍ୟାବାଦୀ, ଓଡ଼ିଆରେ କହିଲେ ମିଛୁଆ। କିଏ ନା ବାହ୍ୟ କର୍ମେନ୍ଦ୍ରିୟମାନଙ୍କୁ ସଂଯମିତ କଲା ପରି ଯିଏ ନିଜର ଆଚରଣ ପ୍ରଦର୍ଶନ କରେ। ମୋ ଆଖି ସଂଯମିତ, ମୋ ବାହୁ ସଂଯମିତ, ମୋ ରସନା ବା ଜିଭ ମାନେ ସଂଯମିତ, ଇଏ ସବୁ କଥା ମୋର ସଂଯମିତ। ଏଇଭଳି ଯିଏ ବାହାରକୁ ପ୍ରଦର୍ଶନ କରେ, କିନ୍ତୁ ବାସ୍ତବିକତାଟା ସେୟା ନୁହେଁ। ବାହାରର ଆଚରଣ ଗୁଡ଼ାକୁ ସଂଯମିତ ଅବସ୍ଥାରେ ରଖି ଯ ଆସ୍ତେ ମନସା ସ୍ମରନ୍, ମନରେ ସେ କଥା ଗୁଡ଼ାକୁ କିନ୍ତୁ ସେ ଭାବେ। ଆପଣ ଗୋଟେ ବଡ଼ ସୁନ୍ଦର ରସଗୋଲାଟେ ଆଣିକି ଦେଲେ କି ଭଲ ଛେନାପୋଡ଼ କିମ୍ବା ସୁସ୍ୱାଦୁ ଭୋଜନ ଆଣିକି ଦେଲେ, ଏକ ସଂଯମିତ ପୁରୁଷର ଅଭିଳାଷା ନେଇକି ସେ କ'ଣ କହୁଛି? ନା ନା ନା, ମୁଁ ଏହାକୁ ସବୁ ଗ୍ରହଣ କରିବି ନାହିଁ। କିନ୍ତୁ ମନ ଭିତରେ ମାନସିକତା ରହିଛି ଯେ ମୁଁ ତାକୁ ଟିକେ ଭୋଗ କରନ୍ତି। ତେଣୁ ଗୀତାଙ୍କର ବାର୍ତ୍ତା ସମଗ୍ର ବିଶ୍ୱ ଜୀବନ ପାଇଁ, ଏ ଯେଉଁ ପବିତ୍ର ବାର୍ତ୍ତା, ୟାକୁ ସାଧକାତ୍ମାଙ୍କ ଠାରୁ ଆରମ୍ଭ କରିକି, ସନ୍ନ୍ୟାସୀମାନଙ୍କ ଠାରୁ ଆରମ୍ଭ କରିକି ସଂସାରୀ ବ୍ୟକ୍ତି, ବିଶ୍ୱର ପ୍ରତିଟି ମଣିଷ ପାଇଁ। ଯଦି ଆଚରଣରେ ଜଣେ ବାସ୍ତବ ସଂଯମିତ ନୁହେଁ, କିନ୍ତୁ ବାକ୍ୟ ଆଡ଼ମ୍ବରରେ ସଂଯମୀ ପୁରୁଷ, ସାଧକ ପୁରୁଷ ବା ଆମେ ସିଦ୍ଧି ପ୍ରାପ୍ତ ହେଇଥିବା ସନ୍ନ୍ୟାସ ବା ସିଦ୍ଧି ପ୍ରାପ୍ତ ହେଇଥିବା ଜଣେ ଦିବ୍ୟ ପୁରୁଷର ଯିଏ କେବଳ ଆତ୍ମ ପ୍ରଦର୍ଶନ କରନ୍ତି, ଗୀତା କହିଲେ ସେଇ ହେଉଛି ମିଥ୍ୟାଚାରୀ, ମିଛୁଆ ହେଉଛି ସେଇ। ମିଥ୍ୟାଚାର ସ ଉଚ୍ୟତେ, ମିଛୁଆ ହେଉଛି ସେଇ। କାରଣ କର୍ମେନ୍ଦ୍ରିୟମାନଙ୍କୁ କେବଳ ସଂଯମରେ ରଖିଲା ପରି ପ୍ରଦର୍ଶନ କରେ, ଯ ଆସ୍ତେ ମନସା ସ୍ମରନ୍, କିନ୍ତୁ ମନ ଭିତରେ ଭୋଗଲାଳସାର ପରିଭାଷା ତା ଜୀବନ ଭିତରେ ରହେ। ଆମେ ବାହାରକୁ ଆମେ ଜଣେ ସାଧକ, ସଂଯମିତ ବା ଏକ ମାନେ ସନ୍ନ୍ୟାସ ଜୀବନ, ଏଇଭଳି ଏକ ବାହ୍ୟ ପ୍ରଦର୍ଶନରେ କେତେବେଳେ ଭଗବତ କୃପା ଲାଭ କରି ହୁଏ ନା। ବାହ୍ୟ ଆଡ଼ମ୍ବରରେ କେତେବେଳେ ଇଷ୍ଟ କୃପା, ଗୁରୁ କୃପା ଆମ ଜୀବନ ଅଧିକାରୀ ହେଇପାରିବ ନାହିଁ। ଆମକୁ ହାର୍ଦ୍ଦିକ ହୃଦୟ, କାରଣ ଈଶ୍ୱର ହୃଦୟରେ ବିରାଜମାନ କରିଛନ୍ତି। ମୁଁ ଯଦି ଆପଣମାନଙ୍କୁ ବାହ୍ୟ ଆଚରଣରେ ଏକ ସାଧକ ପୁରୁଷ ଭଳି ନିଜକୁ ପ୍ରଦର୍ଶନ କଲି, କିନ୍ତୁ ମୋ ଭିତରେ ସେଇ ଭୋଗ ଲାଳସା ବା ସେ ସବୁକୁ ପ୍ରାପ୍ତି ହେବାର ଅଭିପ୍ସା ମୋ ଭିତରେ ରହିଛି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ମୁଁ ଭାବୁଛି ଯାହା, ତାକୁ ଈଶ୍ୱର ମୋ ଭିତରେ ଜାଣୁଛନ୍ତି, ଏ ଭାବନାଟା ମୋର ପ୍ରଥମ ରହିବା ଦରକାର। ତେଣୁ ଗୁରୁଦେବ ଥରେ କହିଲେ, ଏକାନ୍ତରେ ନିର୍ଜନରେ ରହିକରି ମଧ୍ୟ କୌଣସି ଭୁଲ କରନା। ଆମେ ଏକାନ୍ତରେ ଭାବୁଛୁ, ଏଠି ମୋର ବାପା ନାହିଁ, ମୋ ଭାଇ ନାହିଁ, ମୋ ଆତ୍ମୀୟ ସ୍ୱଜନ କେହି ନାହାନ୍ତି, ମୋର କଲୋନୀ ଲୋକ କେହି ନାହାନ୍ତି, ମୋ ସାଇ ଭାଇ କେହି ନାହାନ୍ତି, ମୋ ବନ୍ଧୁବାନ୍ଧବ କେହି ନାହାନ୍ତି, ଏଇ କଥାଟା ମୁଁ ଭୁଲ କାମ କରିଦେଲେ କେହି ଜାଣିବେ ନାହିଁ। କିନ୍ତୁ କେହି ନ ଜାଣିଲେ ବି ମୋ ହୃଦୟରେ ବିରାଜମାନ କରିଥିବା ହୃଷିକେଶ, ସେ ଆତ୍ମସତ୍ତା, ସେ ଈଶ୍ୱର ଜାଣୁଛନ୍ତି କି ନା? ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିଟି କ୍ଷଣରେ, ପ୍ରତିଟି ମୁହୂର୍ତ୍ତରେ ଈଶ୍ୱର ଜାଣୁଛନ୍ତି ମୋ ଭିତରର ଭାବନାଟା। ତେଣୁ ଜୀବନ ସଂଯମିତ କି ଅସଂଯମିତ, ଶୃଙ୍ଖଳିତ କି ବିଶୃଙ୍ଖଳିତ, ଜୀବନ ଭିତରେ ଲୁଚି ରହିଥିବା ସେ ଆତ୍ମସତ୍ତା ସ୍ୱରୂପୀ ଋଷିକେଶ ବା ଦିବ୍ୟ ସାମର୍ଥ୍ୟ, ଗୁରୁଙ୍କର ସାମର୍ଥ୍ୟ ନିଶ୍ଚିତ ଭାବରେ ଜାଣୁଛନ୍ତି। କାରଣ ଆପଣମାନେ ଦେଖିବେ, ଗୁରୁଙ୍କ ନିକଟରେ ଆମେ ଯେତେବେଳେ ଗ୍ରହଣ କଲୁ କ'ଣ ନା, ଆମେ ଯେତେବେଳେ ମନ୍ତ୍ର ଗ୍ରହଣ କଲୁ, ମନ୍ତ୍ର ଗ୍ରହଣ କଲା ମାନେ ସେ ମନ୍ତ୍ର ସ୍ୱରୂପରେ ହିଁ ଗୁରୁଦେବ ଅବସ୍ଥାନ କଲେ ଆମ ସମସ୍ତଙ୍କ ଭିତରେ। ଆମେ ହୁଏତ ଗୁରୁ ମନ୍ତ୍ର ସ୍ମରଣ କରିବାକୁ ଭୁଲି ଯାଉ, କିନ୍ତୁ ଗୁରୁ ସତ୍ତା ଆମ ନିକଟରେ ଜାଗ୍ରତ ହେଇକି ରହିଥାନ୍ତି। ଗୁରୁଙ୍କର ଆଶ୍ରମକୁ ଯାଇ ବା ଗୁରୁଙ୍କ ନିକଟକୁ ଯାଇ ଦର୍ଶନ କଲେ ଯେ କେବଳ ଗୁରୁ ଦର୍ଶନ ହୁଏ, ଏହା ନୁହେଁ। ଗୁରୁ ସତ୍ତା ମନ୍ତ୍ର ରୂପରେ ଆମ ସମସ୍ତଙ୍କ ନିକଟରେ ଅଛନ୍ତି। ତେଣୁ ମନ୍ତ୍ର ମୂଳମ ଗୁରୁର ବାକ୍ୟମ, କୌଣସି ମନ୍ତ୍ରକୁ ଉଚ୍ଚାରଣ ପୂର୍ବରୁ ଗୁରୁଙ୍କର ବାକ୍ୟ ବା ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ପ୍ରଥମ ଉଚ୍ଚାରଣ କରାଯିବ। ଏହା ହେଉଛି ଆମର ପାରମ୍ପରିକ କଥା। ତେଣୁ ଶୃଙ୍ଖଳିତ, ସଂଯମିତ, ଏହା ବାହ୍ୟ ଆଡ଼ମ୍ବରର ପରିଭାଷା ନୁହେଁ। ଆଉ ବାହ୍ୟ ଆଡ଼ମ୍ବରରେ କେତେବେଳେ ଭଗବତ କୃପା ଲାଭ କରାଯାଇପାରେ ନା। ବାହ୍ୟ ଆଡ଼ମ୍ବର ଭିତରେ କେତେବେଳେ ଗୁରୁ କୃପାର ଅଧିକାର ଜୀବନ ହେଇପାରେ ନା, କେତେବେଳେ ବି ହେଇପାରିବ ନାହିଁ। ତେଣୁ ସଂଯମର ଭାବ ନଥାଇ ଆମେ ଯଦି ସାଧକ ପୁରୁଷ ପରି କେବଳ ବାହ୍ୟ ଆଡ଼ମ୍ବରରେ ରତ ରହୁ ବା ସଂଯମିତ ନ ହୋଇ ଆମେ ଯଦି ଗୁରୁ କୃପା ବା କୌଣସି କାରଣରେ ଆମେ ବି ସିଦ୍ଧି ବି ପ୍ରାପ୍ତ ହେଇଯାଇଥାଇପାରୁ, ତାପରେ ବି ଆପଣଙ୍କୁ ପୁଣି ଥରେ ଫେରିବାକୁ ପଡ଼ିବ, ପୁଣି ଥରେ ନିମ୍ନଗାମୀ ହେବାକୁ ପଡ଼ିବ। ପୁଣି ଥରେ ଓଡ଼ିଆ ଆମର ଭଗବତ ଗୀତାରେ କୁହାଗଲେ, ଯୋଗ ଭ୍ରଷ୍ଟ ବିଜାୟତେ। ଯୋଗ ଭ୍ରଷ୍ଟ ପୁଣି ଥରେ ଆଉ ଥରେ ନିମ୍ନଗାମୀ ହେବ, ପୁଣି ସେଇ ନିମ୍ନ ଅବସ୍ଥାରୁ ପୁଣି ଉଠିବାକୁ ପଡ଼ିବ। ଅର୍ଥାତ ସାଧକର ସମସ୍ତ ସିଦ୍ଧି ବା ସମସ୍ତ ସାଧନାର ଫଳ ସେଠି ବ୍ୟର୍ଥ ଯାଏ, ଯେତେବେଳେ ଅସଂଯମିତ ଜୀବନ ହୁଏ। ବିଶୃଙ୍ଖଳିତ ଜୀବନ ଭଗବତ କୃପା ଲାଭ କରିବା ପାଇଁ କେତେବେଳେ ସମର୍ଥ ହେଇପାରେ ନା। ଅସଂଯମିତ ଜୀବନ କେତେବେଳେ ଈଶ୍ୱରୀୟ କୃପା ବା ମୁକ୍ତିପଥର ଅଭିଯାତ୍ରୀ ହେଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଏହା କେତେବେଳେ ବି ସମ୍ଭବ ହେଇନପାରେ। ତେଣୁ ଆପଣମାନେ ପୁରାଣର ଯେତେ ଚରିତ୍ରମାନଙ୍କୁ ଆପଣମାନେ ଦେଖନ୍ତି, ଆପଣ ଦେଖନ୍ତୁ, ଋଷ୍ୟଶୃଙ୍ଗଙ୍କର ଗୋଟେ ପ୍ରସଙ୍ଗ ଆସେ ରାମାୟଣ ପ୍ରସଙ୍ଗରେ। ଦଶରଥ ମହାରାଜା ଦେଖିଲେ ଯେ ତାଙ୍କ ଦେଶରେ ଦୁର୍ଭିକ୍ଷ, ଅନାବୃଷ୍ଟି ପଡ଼ିବ। ତେଣୁ ଋଷ୍ୟଶୃଙ୍ଗ ଋଷି ଯଦି ତାଙ୍କ ଆସିଯାଆନ୍ତି ରାଜ୍ୟ ଭିତରକୁ, ତାହେଲେ ଆପେ ଆପେ ବର୍ଷା ହେବ। ତାହେଲେ ଋଷ୍ୟଶୃଙ୍ଗ ଆଣିବ କିଏ? ଜରତା ବେଶ୍ୟା ନାମିନୀ ଗୋଟେ ବେଶ୍ୟାକୁ ତାଙ୍କ ନିକଟରେ ମାନେ ପ୍ରେରଣ କଲା, ଋଷିଙ୍କୁ ବିମୋହିତ କରି ଆଣିବ। କିନ୍ତୁ ଅଭିଶାପର ଭୟ। ଋଷ୍ୟଶୃଙ୍ଗର ସାମାନ୍ୟ ଋଷି ନଥିଲେ। ସିଏ ନାରୀ କ'ଣ, ନାରୀର ଅଙ୍ଗ ସୌଷ୍ଠବ କ'ଣ, ନାରୀର ରୂପ ମାଧୁର୍ଯ୍ୟ କ'ଣ, ଇଏ ସଂସାର ବିଷୟରେ କିଛି ଜାଣିନଥିଲେ। ତେଣୁ ଜରତା ବେଶ୍ୟା ସେଇଭଳି ଏକ ମୁଦ୍ରା ପ୍ରଦର୍ଶନ କରି ବା ତାଙ୍କୁ ଅଙ୍ଗ ସୌଷ୍ଠବର ପ୍ରଦର୍ଶନ, ସେ କିନ୍ତୁ ଜାଣିନାହାନ୍ତି କୌଣସି କଥାକୁ ଏ ସଂସାର। ଏଇଭଳି ଏକ ନିର୍ଲିପ୍ତ ସାଧକାତ୍ମା। ତେଣୁ ସିଏ ଯେତେବେଳେ ଆସିଛନ୍ତି, ତେଣୁ ଆମେ ସେଠି କ'ଣ ତାଙ୍କୁ ଅସଂଯମିତ କହିପାରିବା ନା? ସଂସାର ବିଷୟରେ କିଛି ଜାଣିନଥିବା ସିଏ ଜଣେ ଏଭଳି ସାଧକ ପୁରୁଷ। ଇଏ ସଂସାର ଆଜନ୍ମରୁ ସେ କେବଳ ଈଶ୍ୱର ବ୍ରହ୍ମ ସତ୍ତା ସହିତ ଜଡ଼ିତ ହେଇକି ରହିଥିବା ସେ ଏକ ସାଧକ। ତେଣୁ ସାଧନା ଆଉ ସିଦ୍ଧି ଏହା ପିଲା ଖେଳର ପରିଭାଷା ନୁହେଁ। ତେଣୁ ପ୍ରଥମତା ହେଉଛି, ଜୀବନକୁ ଆମେ ଯେତିକି ଯେତିକି ସଂଯମିତ ଆଡ଼କୁ ନେବା, ଗୁରୁ କୃପା, ଭଗବତ କୃପା ସେତିକି ସେତିକି ଉଦ୍ଭାସିତ। ଆପଣମାନେ ଆଗରୁ ସବୁ ହେଉଥିଲା ଡ୍ରାମା ପେଣ୍ଡାଲ, ଆପଣମାନେ ଦେଖିଥିବେ। ଡ୍ରାମା ପେଣ୍ଡାଲରେ ଗୋଟେ ପରଦା ପଡ଼ିଥାଏ। ପରଦା ଯେତିକି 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 ଉନ୍ମୋଚିତ ହେଉଥାଏ, ଅଭିନେତାମାନଙ୍କର ଅଭିନୟ ସେତିକି ସୁସ୍ପଷ୍ଟ ଆମ ନିକଟରେ ହେଇଯାଏ। ଠିକ୍ ତଦନୁରୂପ ଆମ ଭିତରୁ ଅସଂଯମିତର ଭାବନା ଧୀରେ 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 ଯେତିକି ଯେତିକି ଦୂରକୁ ଦୂରକୁ ଯିବ, ନିଶ୍ଚିତ ଭାବରେ ହୃଦୟ ଭିତରେ ବିରାଜମାନ କରିଥିବା ଯେଉଁ ହୃଷିକେଶ ଭଗବତ ସତ୍ତା ବା ଗୁରୁକୃପାର ବଳୟ ଭିତରକୁ ଆମେ ସେତିକି ଅନୁଭବ କରିବା। ସିଦ୍ଧି କୌଣସି ସ୍ଥାନକୁ ପହଞ୍ଚିଗଲେ ସିଦ୍ଧି ହେବ, ଏହା ନୁହେଁ। ଏ ଜାଗତିକ ଅବସ୍ଥାରେ ରହି ଆମେ ଯେତେବେଳେ ନିର୍ଲିପ୍ତ ଅବସ୍ଥାରେ ରହିଲେ, ତାହା ହିଁ ହେଉଛି ଏକ ସିଦ୍ଧିର ଆବଶ୍ୟ। ତେଣୁ ସଂଯମତା ହେଉଛି ସବୁର ଚାବିକାଠି। କଥାକୁ ଏଇଠି ରଖି ଜୟ ଗୁରୁଦେବ।